नमस्कार सुप्रभात मुँ ज्योतिर्विद डर राजकिशोर पाणी आपमानको स्वागत करुच्छे भाग्य भविष्यत लाइफ को दर्शक बंधु आपमानक प्रश्न आपमानक समस्या उपरे आमर कार्यक्रम भाग्य भविष्यत आपमानकर जति प्रश्न रहुच्छे समस्या रहुच्छे ताले स्क्रीन फ्लाश होता नंबर आपण आमको कॉल करंतु। कॉल करिया बेले आपण आपनकर सटीक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आपने जानते प्रत्येक दिन आम कि विषय पर आलोचना करतमान समय शिक्षा वृत्ति चाकरी पर आलोचना कर शिक्षा स्तर को देखापी प्राइमरी स्टेज रु आलोचना कर प्राइमरी स्टेज सेकेंडरी स्टेज हायर स्टडीज केग आप जक रे बहुत भल आप सक्सेपारे हरस्कोप्रे कौन कौन जो को विशेष भाव देखा दरकार आलोचना करम्पिटेटिव एक्जाम सक्सेस कौन कौन जो को स्पेशली फोकस करवा दरकार आलोचना करोचना करवा कंपिटेटिव एग्जाम आपन सक्सेस क्यों जो को देखा दरकार आलोचना करवा। दर्शक बंधु जमीक आप लग्न जहाँ भी आपड़ डिसीजन नौकरी जदि आप लग्न बहुत स्ट्रंग अच्छी तेल आपको मोराली अधिक हाई रे जहाँ भी डिसीजन ने प्रपर्ली आप लाइफ आपर लग्न जब स्ट्रंग अच्छी फिफ्थ हाउस आपंकर मेन्टाल एबिलिटी जहाँ भी पढ़ापढ़ी करुँच बौद्धिक स्तर को देखापी फिफ्थ हाउस को देखा जाए। फिफ्थ हाउस जब बहुत भल अच्छी तेल आप मेमोरी आपंकर ग्राफसींग पावर एवं आप पढ़वार इच्छा शक्ति बहुत भल रहा फिफ्थ हाउस जब बहुत स्ट्रंग अच्छी तेल आपन को कंपिटिशन में सक्सेस बहुत भल जोग र बहुत भले इंटरेस्ट रढ़ापढ़ी करने आपन को बहुत भल इंटरेस्ट रग को मध्य पढ़ी पारे आप लग्न जब स्ट्रंग अच्छी तेज़े स्ट्रंगली आपको डिसन रोक कंपिटेट एक्जाम फोकस करेंगे आप सिक्स हाउस को देखा जाए। सिक्स हाउस आपको प्रत्येक विपरीत परिस्थिति में संघर्ष करापुर सफलता पाइबापी सिक्स हाउस को देखा जाए। सिक्स हाउस स्ट्रंग अच्छी तेज़े संघर्ष कलापर सफलता आपे कि जहाँ भी आप कर देखते जो कि राजयोग रोचे जमीक सिक्स हाउस लॉर्ड जी आप केन्द्र स्थान में पोषण रोचे सिक्स हाउस लॉर्ड केन्द्र स्थान में उच्च अवस्था रोचे आपको जमीक लग्न फोर्थ हाउस सेवेन्थ हाउस टेन्थ हाउस उच्च अवस्था रोचे कि स्वग्रह अवस्था रोचे से परिस्थिति में अस्त्र जो क्रिएट हम अस्त्र जो क्रिएट हेल्ले आप जतक अच्छी तेल बहुत भल सक्से पारे कंपिटिशन में आपको सक्सेस पाइबापी कि देखो जहाँ भी आपको जो क्रिएट होती पॉजिटिव प्लानेट दशा चलती जिते बड़े आप ट्राए करपिटेटिव एक्जाम देखते से समय जदि बहुत पॉजिटिव प्लानेट चलुची दशा चलुची अंतर्दशा चलुची तेल बहुत भल सक्सेस पाइपे कंपिटिशन को जीवाई देखो आपन को लग्न बहुत स्ट्रंग रहा दरकार। लग्न उपर बेनिफिक इनफ्लुएंस जमीक शुक्र बृहस्पति बुध रहा दरकार जब प्लानेट इनफ्लुएंस रोचे कंजक्शन रोचे तेल बहुत भल आप सक्सेस पारे आप जहाँ भी डिसीजन ने पॉजिटिव नहीं पारे आपण फ्यूचर में बहुत भल आप रेस्पन्स आसो आपको जब रेस्पन्स बहुत भल आसवि सिक्स हाउस बहुत स्ट्रंग अच्छी आपको सब नेगेट चली आपत जहाँ भी एफर्ट रखुंत जहाँ भी स्टेप नौ जहाँ भी परिश्रम कर जारी रखु आगक जब बहुत भल समय अच्छी आप सक्सेस सिक्स हाउस को देखते विशेषकर आपको विपरीत परिस्थिति में सक्सेस पाइबापी विशेष आपको राज्य क्रिएट कर सिक्स हाउस लॉर्ड केन्द्र स्थान में पोषण रखुच्छे आपको त्रिकोण हाउस जदि पोषण रखुच्छे तेल अस्त्र जो जी रोचे आप सक्सेस पाइबे कंपिटेटिव एग्जाम जहाँ भी कंपिटिशन आप जाते बहुत भल सक्सेस पाइपे कि विशेषकर देखो आपस्कोप्रे जो आप कंपिटेटिव एग्जाम जाऊँगी आपको कंसंट्रेशन लेवल बहुत स्ट्रंग रहा दरकार कहीं आपंकर फोकस रहा दरकार आपड़ सदा सर्वदा आपन को बहुत भल स्ट्रंग फील आसवा दरकार कहीं आपड़ जो जाऊँगी कंपिटेटिव एग्जाम को क्राक करने स्ट्रंग विल पावर रहा दरकार जब स्ट्रंग विल पावर जब आप अच्छी तेल बहुत भल सक्से पारे आपड़ी फोकस करपरली करें जदि आपको जातक चंद्र बहुत स्ट्रंग अच्छी मून जदि बहुत स्ट्रंग अच्छी कहीं चंद्र मनर काराग्रह चंद्रमा मनुष्य जात जदि चंद्र आप मनर काराग्रह स्ट्रंग अच्छी तेल बहुत भल आपे मानसिक स्थिति कनसेंट्रेसन लेवल आपको बहुत भल रहा भी आप पढ़ापढ़ी करुँच स्टडी प्रपर्ली आप फोकस करेंगे विशेषकर देखो चंद्र जी आप अस्त ना जदि चंद्र आपंकर अमावास्या पाखापाखी आप जन्म होती मानसिक अस्थिरता प्रत्येक समय लगिक रिचि ना कि स्ट्रेस लेवल बढ़ी बढ़ जा प्रपर्ली आप फोकस करें कनसेंट्रेसन लेक हम ये सब जिनस को देखो विशेषकर चंद्र जब मेलिफिक इनफ्लुएंस रोचे आपन को नेगेटिव प्रॉपर्ली आप फोकस करें जमीक आप अमावास्या पाखापाखि जन्म होती जमीक आप फुल मून में जन्म होती फुल मून आपको जिते बड़े आप जन्म होती शुक्लपक्ष सप्तमी कृष्णपक्ष अष्टमी पर्यंत फुल मून रही से समय आप जन्म होती आपको स्ट्रंग मेंटल एबिलिटी मनर स्थिति बहुत भल रंद्र जी पापग्रह प्रभाव रोचे आपणकर मानसिक स्थिति नेगेटिव रहा भी चाहती पाइबापी
ପାଇପାରିବେ ନାହିଁ, ଆପଣ ପ୍ରପର୍ଲି ଫୋକସ୍ କରିପାରିବେ ନାହିଁ, ଡିଷ୍ଟ୍ରାକ୍ସନ୍ ମଧ୍ୟ ସମୟ ସମୟରେ ରହିବ ଆପଣଙ୍କର। ଚନ୍ଦ୍ର ରାହୁ ସହିତ ଯୁକ୍ତ ହେଉଛି, ଚନ୍ଦ୍ରଗ୍ରହଣ ରହୁଛି, ଅଧିକ କନଫ୍ୟୁଜ୍ ହେବେ, ପ୍ରପର୍ଲି ଆପଣ ଡିସିସନ୍ ନେଇପାରିବେ ନାହିଁ। ଆପଣ ବ୍ୟାଙ୍କିଂରେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେବେ କି ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେବେ କି ଆପଣ ରେଲୱେ ପାଇଁ ଲେଖିବେ, ଏସବୁ ଜିନିଷକୁ ନେଇକି ଆପଣ ବହୁତ କନଫ୍ୟୁଜ୍ ରହିବେ, ପ୍ରପର୍ଲି ଆପଣ ଡିସିସନ୍ ନେଇପାରିବେ ନାହିଁ। ଚନ୍ଦ୍ର ଶନିର ଯୋଗ ଯଦି ରହୁଛି ତାହେଲେ କନଫିଡେନ୍ସ ଆପଣଙ୍କୁ ଲୋ ରହିବ, ଡିସିସନ୍ ମଧ୍ୟ ଠିକ୍ରେ ନେଇପାରିବେ ନାହିଁ। ମନ ଭିତରେ ବହୁ ସମୟରେ କିଛି ନା କିଛି ଡର କ୍ରିଏଟ୍ ହେବ, ଆପଣ ପ୍ରପର୍ଲି ଡିସିସନ୍ ନେଇପାରିବେ ନାହିଁ। କିଛି ନା କିଛି ନେଗେଟିଭ୍ ଡିସିସନ୍ ମଧ୍ୟ ଆପଣଙ୍କ କ୍ୟାରିୟର୍କୁ ନେଇକି ନେଇଯିବେ। ଆପଣ ବହୁ ସମୟରେ କିଛି ଆପଣଙ୍କ କ୍ୟାରିୟର୍କୁ ନେଇକି ଚେଞ୍ଜ କରିବା ପାଇଁ ଆପଣ ଚାହିଁବେ, ଯେଉଁଟାକି ନେଗେଟିଭ୍ ହେବ ଆପଣଙ୍କର କ୍ୟାରିୟର୍ ପାଇଁ। ବହୁ ସମୟରେ ଆପଣଙ୍କୁ ଟ୍ରେସ୍ ଫ୍ୟାକ୍ଟର୍ ବଢ଼ି ପଡ଼ିଯିବ, ପ୍ରପର୍ଲି ଆପଣ ଫୋକସ୍ କରିପାରିବେ ନାହିଁ, କିଛି ନା କିଛି ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟରେ କ୍ରିଏଟ୍ ହେବ ଆପଣଙ୍କୁ। ଚନ୍ଦ୍ର ଶନିର ଯୋଗ ଯଦି ରହୁଛି ବିଷଯୋଗ ହେବ, ବିଷଯୋଗ ଯଦି ହେଉଛି ଜାତକରେ ତାହେଲେ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ରହିବ, ପଢ଼ାପଢ଼ିରେ ପ୍ରପର୍ଲି ଆପଣ ଫୋକସ୍ କରିପାରିବେ ନାହିଁ। ଚନ୍ଦ୍ର କେତୁର କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ନେଗେଟିଭ୍ ରହିବ, ଅଧିକ ଆପଣ ପ୍ରପର୍ଲି ଆପଣ ଫୋକସ୍ କରିପାରିବେ ନାହିଁ। ପଢ଼ାପଢ଼ିରେ ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ ରହିବେ ନାହିଁ, ବହୁତ କମ୍ ସମୟ ପର୍ଯ୍ୟନ୍ତ ଆପଣ ପଢ଼ାପଢ଼ି କରିବେ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କୁ ନେଗେଟିଭ୍ ରହିବ ସକ୍ସେସ୍ ପାଇବା ପାଇଁ। ସେସବୁ ଦେଖନ୍ତୁ, ବିଶେଷ କରି ସିଗ୍ନିଫିକାନ୍ସକୁ ମଧ୍ୟ ଦେଖିବା ଦରକାର। ଯଦି ଆପଣଙ୍କର ଅଗ୍ନିତତ୍ଵ ଆସିଅଛି ତାହେଲେ ବହୁତ ଭଲ ରହିବ, ଆପଣ ରେଲୱେ ପାଇଁ ଟ୍ରାଏ କରନ୍ତୁ, ଡିଫେନ୍ସ ପାଇଁ ଟ୍ରାଏ କରନ୍ତୁ, ସ୍ପୋର୍ଟସ୍ ଫିଲ୍ଡ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ଯଦି ବାୟୁତତ୍ଵ ରାଶି ରହୁଛି ତାହେଲେ ଆପଣଙ୍କୁ ବିଶେଷ କରି ଏଜୁକେସନ୍ ସେକ୍ଟରକୁ ଯାଆନ୍ତୁ, ହାୟର୍ ଷ୍ଟଡ଼ିଜ୍ କରିପାରିବେ, ହାୟର୍ ଷ୍ଟଡ଼ିଜ୍ କଲା ପରେ ବହୁତ ଭଲ ଆପଣ ସକ୍ସେସ୍ ପାଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଯଦି ବିଶେଷ ରାଜଯୋଗ କିଛି କ୍ରିଏଟ୍ ହେଉଛି, ଯେମିତିକି ଅସ୍ତ୍ର ଯୋଗ କ୍ରିଏଟ୍ ହେଉଛି କମ୍ପିଟିସନ୍ରେ ଓଭରକମ୍ କରିବା ପାଇଁ, କମ୍ପିଟିସନ୍ରେ ସକ୍ସେସ୍ ହେବା ପାଇଁ ବହୁତ ଭଲ ଯୋଗ ରହିବ। ବିପରୀତ ପରିସ୍ଥିତିରେ ଆପଣ ପରିଶ୍ରମ କରିକି ଆଗକୁ ବଢ଼ିପାରିବେ, ବହୁତ ଭଲ ଜବ୍ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଆସିବ। 10,000 ଯଦି ଆପଣଙ୍କ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ କରିପାରିବେ। କିନ୍ତୁ ବିଶେଷ କରି ଦେଖୁଛନ୍ତି ଆପଣଙ୍କୁ, ଯାହା ବି ଆପଣ ଫୋକସ୍ କରୁଛନ୍ତି, ଯାହା ବି ପଢ଼ାପଢ଼ି କରୁଛନ୍ତି, କନ୍ସେଣ୍ଟ୍ରେସନ୍ ଲେଭୁଲ୍ ବହୁତ ଭଲ ରହିବା ଦରକାର। କନ୍ସେଣ୍ଟ୍ରେସନ୍ ଲେଭୁଲ୍ ପାଇଁ ଦେଖନ୍ତୁ ଆପଣଙ୍କୁ, ଚନ୍ଦ୍ର ଯଦି ବହୁତ ଭଲ ଅଛି, ମୁଣ୍ଡ କଣ୍ଡିସନ୍ ଯଦି ବହୁତ ଭଲ ଅଛି ତାହେଲେ ଆପଣ କନ୍ସେଣ୍ଟ୍ରେଟ୍ ବହୁତ ଭଲ କରିପାରିବେ, ପ୍ରପର୍ଲି ଆପଣ ଫୋକସ୍ କରିପାରିବେ ଯାହା ବି ଆପଣ ଚାହୁଁଛନ୍ତି। ସପୋଜ୍ ଆପଣ ବ୍ୟାଙ୍କିଂ ସେକ୍ଟରକୁ ଯିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଫୋକସ୍ ରହିବ, ବ୍ୟାଙ୍କିଂ ପାଇଁ ଟ୍ରାଏ କରିବେ, ବିଶେଷ କରି ଆପଣଙ୍କ ଡିସିସନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗଲି ରହିବ। ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଯଦି ଆପଣଙ୍କ ଜାତକରେ ମୁନ୍ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ଡିସିସନ୍ ନେଇପାରିବେ। ଆପଣଙ୍କର କ୍ୟାରିୟର୍ ପାଇଁ ପ୍ରପର୍ଲି ଆପଣ ଡିସିସନ୍ ନେବେ, କାହିଁକିନା ଚନ୍ଦ୍ର ଆପଣଙ୍କର ମନକୁ ଜଷ୍ଟିଫାଏ କରେ, ମନର ସ୍ଥିରତା କେତେ ଅଛି ଚନ୍ଦ୍ରର କଣ୍ଡିସନ୍କୁ ଦେଖିଲେ ଜଣାପଡ଼ିବ। ଚନ୍ଦ୍ର ଯେମିତିକି ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେବ। ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି, ଚନ୍ଦ୍ରଗ୍ରହଣ ମଧ୍ୟ କ୍ରିଏଟ୍ ହେବ। ଚନ୍ଦ୍ର ଶନି ସହିତ ଯୁକ୍ତ ହେଲେ ବିଷଯୋଗ କ୍ରିଏଟ୍ ହେବ। ଏ ପରିସ୍ଥିତିରେ ଆପଣଙ୍କୁ ମାନସିକ ସ୍ତରରେ ଆପଣଙ୍କୁ ଷ୍ଟ୍ରଙ୍ଗ୍ ରହିବେ ନାହିଁ, ମାନସିକ ସ୍ତରରେ ପ୍ରତ୍ୟେକ ସମୟରେ କିଛି ନା କିଛି ପ୍ରୋଜେକ୍ସନ୍ ଆସିବ ଆପଣଙ୍କୁ। ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବେ, ଆପଣଙ୍କର କ୍ୟାରିୟର୍କୁ ପ୍ରପର୍ଲି ଆପଣ ଡିସିସନ୍ ନେଇପାରିବେ ନାହିଁ, ପ୍ରପର୍ଲି ମଧ୍ୟ ଫୋକସ୍ କରିପାରିବେ ନାହିଁ ଆପଣଙ୍କ କ୍ୟାରିୟର୍କୁ ନେଇକି। ସେସବୁ ଜିନିଷକୁ ଦେଖନ୍ତୁ, ଯଦି ଚନ୍ଦ୍ର ଆପଣଙ୍କ ନେଗେଟିଭ୍ ଇନ୍ଫ୍ଲୁଏନ୍ସର ଅଛି ତାହେଲେ ବିଶେଷ କରି କିଛି ପ୍ରତିକାର କରନ୍ତୁ। ଯଦି ଚନ୍ଦ୍ର ଆପଣଙ୍କ ନେଗେଟିଭ୍ ଅଛି ସେଥିପାଇଁ ଆପଣଙ୍କୁ ପଲ୍ କିମ୍ବା ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡ ଅର୍ ଲିଟିଲ୍ ଫିଙ୍ଗର୍ରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷୀର ଚଢ଼ାନ୍ତୁ, ଆପଣଙ୍କ ମାନସିକ ସ୍ଥିତି ବହୁତ ଭଲ ରହିବ। ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ଆପଣଙ୍କୁ ପଜିଟିଭିଟି ମିଳିପାରିବ। କମ୍ପିଟିଭ୍ ଏକ୍ଜାମ୍କୁ ସକ୍ସେସ୍ ପାଇଁ ଦେଖନ୍ତୁ, ବିଶେଷ କରି ଆପଣଙ୍କୁ ବିଶେଷ କରି ମୁନ୍ ସାଇନ୍କୁ ଦେଖିବା, ସିଗ୍ନିଫିକେସନ୍ କ'ଣ ରହୁଛି ଆପଣଙ୍କୁ ମୁନ୍ର ଦେଖୁଛନ୍ତି। ବିଶେଷ କରି ଅଗ୍ନିତତ୍ଵ ଗ୍ରହ ଯଦି ରହୁଛି, ଅଗ୍ନିତତ୍ଵ ରାଶି ଯଦି ରହୁଛି, ବିଶେଷ କରି ମେଷ ରାଶି, ସିଂହ ରାଶି, ଧନୁରାଶି ଯଦି ରହୁଛି ଆପଣଙ୍କ ଜାତକରେ, ତାହେଲେ ଆପଣ ଅଧିକ ଏନର୍ଜେଟିକ୍ ରହିବେ, ଅଧିକ ଏନର୍ଜି ସେକ୍ଟରକୁ ଯାଇପାରିବେ। ବିଶେଷ କରି ଆପଣ ଦେଖନ୍ତୁ ମେଡ଼ିକାଲ ଫିଲ୍ଡକୁ ଏବଂ ଆପଣ ବିଶେଷ କରି ଇଲେକ୍ଟ୍ରିକ୍ ଲାଇନ୍କୁ, ସ୍ପୋର୍ଟସ୍ ଲାଇନ୍କୁ ଫୋକସ୍ କରିପାରିବେ। ଯଦି ଆପଣ ସ୍ପୋର୍ଟସ୍ ଲାଇନ୍କୁ ଯାଉଛନ୍ତି ଦେଖନ୍ତୁ, ବିଶେଷ କରି ଆପଣଙ୍କର 6th ହାଉସ୍ ସହିତ ମୁନ୍ ଯଦି ଷ୍ଟ୍ରଙ୍ଗ୍ ହେଉଛି, ଚନ୍ଦ୍ର ଆପଣଙ୍କର ଆପଣଙ୍କର ମେଷ ରାଶି ହୋଇଥିବ, ସିଂହ ରାଶି କିମ୍ବା ଯଦି ଧନୁ ରାଶି ରହୁଛି, ବହୁତ ଭଲ ଏନର୍ଜି ଲେବୁଲ୍ ରହିବ। ଯାହା ବି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କ ଫ୍ୟୁଚର୍ରେ ଯିବା ପାଇଁ, ସ୍ପୋର୍ଟସ୍ ଲାଇନ୍କୁ, ରେଲୱେ ସେକ୍ଟରକୁ, ଡିଫେନ୍ସ ଲାଇନ୍କୁ ଯିବା ପାଇଁ ବହୁତ ଭଲ ରହିବ। ଇଲେକ୍ଟ୍ରିକ୍ ଲାଇନ୍କୁ ମଧ୍ୟ ଯିବା ପାଇଁ ବହୁତ ଭଲ ଯୋଗ ରହିବ ଆପଣଙ୍କୁ। ଯଦି ରାଶି ରହୁଛି ବହୁତ ପଜିଟିଭ୍, ଆପଣଙ୍କ ରାଶିର ଲଡ଼୍ ମଧ୍ୟ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କ ଡିସିସନ୍ ଯାହା ବି ନେଇଛନ୍ତି ପ୍ରପର୍ଲି ଆପଣ ନେଇଛନ୍ତି, ବହୁତ ଭଲ ଏଚିଭ୍ମେଣ୍ଟ ମଧ୍ୟ ପାଇପାରିବେ। ଯଦି ପ୍ରପର୍ଲି ଦଶା ଚାଲୁଛି ବର୍ତ୍ତମାନ ସମୟରେ ତାହେଲେ ଆପଣଙ୍କୁ ଏଚିଭ୍ମେଣ୍ଟ ମିଳିବ, ବହୁତ ଭଲ ସର୍ଭିସ୍ ମଧ୍ୟ
ପାଇପାରିବେ ଆପଣ। କିନ୍ତୁ ବିଶେଷ କରି ଆପଣ ଦେଖୁଛନ୍ତି ଆପଣଙ୍କ ଲଗ୍ନ ସହିତ ମୁନ୍ ଯଦି ବହୁତ ଭଲ ଅଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ଲଗ୍ନ ଶୁଭଗ୍ରହଙ୍କର ପ୍ରଭାବର ଅଛି, ମୁନ୍ ଯଦି ଶୁଭଗ୍ରହଙ୍କର ପ୍ରଭାବର ଅଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। ଯାହା ବି ଷ୍ଟେପ୍ ନେଉଛନ୍ତି ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଚନ୍ଦ୍ର ଆପ୍ଲିକେସନ୍ ନଇଲେ କିଛି ନା କିଛି ନେଗେଟିଭ୍ ରହିବ, କାହିଁକିନା ଯାହା ବି ଆପଣ ଚିନ୍ତା କରୁଛନ୍ତି ମନରେ, ଆପଣଙ୍କୁ ମାଇଣ୍ଡରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, କାହିଁକିନା ମନର କାରାଗ୍ରହ ମାଇଣ୍ଡ କନ୍ସେନ୍ଟ୍ରେସନ୍ କାରାଗ୍ରହ ମଧ୍ୟ ଚନ୍ଦ୍ର ଯଦି ନେଗେଟିଭ୍ ଅଛି, ନେଗେଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହିବ। ପ୍ରପର୍ଲି ଫୋକସ୍ କରିପାରିବେ ନାହିଁ, ଆପଣଙ୍କ କନ୍ସେନ୍ଟ୍ରେସନ୍ ଲେବୁଲ୍ ମଧ୍ୟ ବହୁ ସମୟରେ ନେଗେଟିଭ୍ ରହିବ। ଏସବୁ ଜିନିଷକୁ ଦେଖନ୍ତୁ। ବିଶେଷ କରି ଆପଣଙ୍କ ଜାତକରେ ଯଦି D1 ଚାର୍ଟରେ ଚନ୍ଦ୍ର ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, D9 ଚାର୍ଟରେ ମଧ୍ୟ ନବାଂଶ କୁଣ୍ଡଳୀରେ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ପଜିଟିଭ୍ ରହିବ। ଯାହା ବି ଡିସିସନ୍ ନେବେ, ମାନସିକ ସ୍ଥିତି ବହୁତ ଭଲ ରହିବ, ଆପଣଙ୍କ ସ୍ଥିରତା ବହୁତ ଭଲ ରହିବ, ମନର ସ୍ଥିରତା ବହୁତ ଭଲ ରହିବ, ପଜିଟିଭିଟି ବହୁତ ଭଲ ରହିବ। ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର ଲାଇଫ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। କିନ୍ତୁ D1 ଚାର୍ଟରେ, D9 ଚାର୍ଟରେ ମଧ୍ୟ ଚନ୍ଦ୍ର ଯଦି ୱିକ୍ ଅଛି, ତାହେଲେ ନେଗେଟିଭ୍ ରହିବ। ଯାହା ବି ଡିସିସନ୍ ନେଉଛନ୍ତି ଆପଣ ବର୍ତ୍ତମାନ ସମୟରେ, ଯାହା ବି ମଧ୍ୟ ନେବେ ଫ୍ୟୁଚର୍ରେ, ନେଗେଟିଭ୍ ଡିସିସନ୍ ନେବେ, କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇକି ଆପଣଙ୍କୁ ଫ୍ୟୁଚର୍ରେ ଜବ୍ କରିବା ପାଇଁ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏସବୁ ଜିନିଷକୁ ଦେଖୁଛନ୍ତି, ବିଶେଷ କରି କିଛି ରାଜ୍ୟକୁ ଦେଖିବା ଦରକାର। ଯେତେବେଳେ ଆପଣ କମ୍ପିଟିସନ୍କୁ ଯାଉଛନ୍ତି, ଯେତେବେଳେ ଏଜୁକେସନ୍କୁ ଯାଉଛନ୍ତି, ଏଜୁକେସନ୍ ସେକ୍ଟରକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ହରସ୍କୋପ୍ରେ। ବିଶେଷ କରି ଗଜକିଶୋର ଯୋଗକୁ ମଧ୍ୟ ଦେଖନ୍ତୁ। ଗଜକିଶୋର ଯୋଗ ଯଦି ଜାତକରେ ରହୁଛି, ଚନ୍ଦ୍ରରୁ କେନ୍ଦ୍ର ସ୍ଥାନରେ, ଚନ୍ଦ୍ରରୁ ଆପଣଙ୍କୁ ଚନ୍ଦ୍ର ବୃହସ୍ପତିରେ କଞ୍ଜକ୍ସନ୍ ରହୁଛି, ଚନ୍ଦ୍ରରୁ ଫୋର୍ଥ ହାଉସ୍ରେ ବୃହସ୍ପତି ଅଛି, ସେଭେନ୍ଥ ହାଉସ୍ରେ ମଧ୍ୟ ବୃହସ୍ପତି ରହୁଛି, ଟେନ୍ଥ ହାଉସ୍ରେ ଯଦି ବୃହସ୍ପତି ରହୁଛି, ତାହେଲେ ଗଜକିଶୋର ଯୋଗ କ୍ରିଏଟ୍ ହେବ ଆପଣଙ୍କ ଜାତକରେ, ବହୁତ ଭଲ ରହିବ। ବୃହସ୍ପତି ବହୁତ ପଜିଟିଭ୍ ରହିବ, ଆପଣଙ୍କର ଏଜୁକେସନ୍ ସେକ୍ଟରରେ ବହୁତ ପଜିଟିଭ୍ ଆପଣ ରହିବେ, ଅଧିକା ଷ୍ଟ୍ରଙ୍ଗ୍ ରହିବେ। ଯାହା ବି ଡିସିସନ୍ ନେବେ କ୍ୟାରିୟର୍କୁ, ଯାହା ବି ଆପଣ ପଢ଼ାପଢ଼ି କରିବେ, ବହୁ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିପାରିବେ, ବହୁତ ଭଲ ଷ୍ଟ୍ରଙ୍ଗ୍ ଫିଲ୍ ଆପଣଙ୍କୁ ଆସିବ। ଯାହା ବି ଡିସିସନ୍ ନେଉଛନ୍ତି କ୍ୟାରିୟର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ଭଲ ଷ୍ଟ୍ରଙ୍ଗ୍ ରହିବ, କାହିଁକିନା ବୃହସ୍ପତି ଏଜୁକେସନ୍ର କାରକ ଏବଂ ଏକାଡେମିକାଲି ଯାହା ବି ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ହାୟର୍ ଷ୍ଟଡିଜ୍ ମଧ୍ୟ ଆପଣ ପାଇପାରିବେ ବୃହସ୍ପତି ଯଦି ବହୁତ ଭଲ ଅଛି। ଗଜକିଶୋର ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି, ଚନ୍ଦ୍ରଠୁ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ, ଯେମିତିକି ଚନ୍ଦ୍ର ବୃହସ୍ପତିରେ କଞ୍ଜକ୍ସନ୍ ନେଉଛି, ଚନ୍ଦ୍ରଠୁ ଫୋର୍ଥ ହାଉସ୍ରେ ବୃହସ୍ପତି ରହୁଛି, ସେଭେନ୍ଥ ହାଉସ୍ରେ ବୃହସ୍ପତି ରହୁଛି, କିମ୍ବା ଟେନ୍ଥ ହାଉସ୍ରେ ବୃହସ୍ପତି ରହୁଛି, ଶୁଭଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ବହୁତ ଷ୍ଟ୍ରଙ୍ଗଲି ଗଜକିଶୋର ଯୋଗ କ୍ରିଏଟ୍ ହେବ, ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ପଢ଼ାପଢ଼ିରେ। ଯାହା ବି ଷ୍ଟଡି ଆପଣ କରୁଛନ୍ତି, ଯାହା ବି ଆପଣଙ୍କୁ କମ୍ପିଟିସନ୍ ପାଇଁ ଯାଉଛନ୍ତି, ବହୁତ ଭଲ ରହିବ। ଟେକ୍ନିକାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ରହିବେ। ଯାହା ବି ଆପଣ ପଢ଼ୁଛନ୍ତି, ବହୁତ ଭଲ ଆପଣଙ୍କୁ ମେଚ୍ୟୁର୍ ରହିବେ, ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଚନ୍ଦ୍ର ବୃହସ୍ପତିରେ ଯୋଗ ବହୁତ ପଜିଟିଭ୍ ଯୋଗ, ଆପଣଙ୍କୁ ମଧ୍ୟ ବହୁତ ଭଲ ସ୍ୱଭାବ ଦେବ, ସାତ୍ୱିକ ସ୍ୱଭାବ ଆପଣଙ୍କୁ ରହିବ। ଯାହା ବି କନ୍ସେଣ୍ଟ୍ରେଟ୍ କରିବେ ପ୍ରପର୍ଲି ଆପଣ କରିପାରିବେ। ବହୁ ସମୟରେ ଆପଣଙ୍କୁ ବହୁତ ଗାଇଡ଼େନ୍ସ ଆପଣଙ୍କୁ ମିଳିବ, ବିଶେଷ କରି ପ୍ୟାରେଣ୍ଟଙ୍କର ଗାଇଡ଼େନ୍ସ ଆପଣଙ୍କୁ ରହିବ, ବିଶେଷ କରି ମାଆଙ୍କ ଗାଇଡ଼େନ୍ସ ଆପଣଙ୍କୁ ରହିବ। ସେହି ହିସାବରେ ଆପଣଙ୍କର ଗ୍ରୁମ୍ ହେବ, ସେହି ହିସାବରେ ମଧ୍ୟ ଆପଣଙ୍କୁ ଟ୍ରାଏ କରିବେ। ଯାହା ବି ଆପଣଙ୍କ ଫ୍ୟୁଚର୍ରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କମ୍ପିଟିସନ୍ ପାଇଁ ସକ୍ସେସ୍ ପାଇବେ ଆପଣ। ବିଶେଷ କରି ଦେଖିବା ଅନ୍ୟ କିଛି ରାଜ୍ୟ ଉପରେ ମଧ୍ୟ, ବୁଧାଦିତ୍ୟ ଯୋଗ, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯେତେ ରହୁଛି ଆପଣଙ୍କ ଜାତକରେ, ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ରେ ବହୁତ ଷ୍ଟ୍ରଙ୍ଗଲି ରହିବ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତ୍ୟ ଯୋଗକୁ କ୍ରିଏଟ୍ କରେ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯଦି ରହୁଛି ବୁଧାଦିତ୍ୟ ଯୋଗରେ, ଆପଣ ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ରହିବେ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ପାଇଁ, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଇଁ। ଦେଖୁଛନ୍ତି କିଛି ଯୋଗ ଯଦି ଆପଣ ଜାତକ ରହୁଛି, ତାହେଲେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ପଢ଼ାପଢ଼ିରେ। ଯାହା ବି ଆପଣ ଷ୍ଟଡି କରୁଛନ୍ତି, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ସକ୍ସେସ୍ ପାଇବେ ଆପଣ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଉପରେ ଆଲୋଚନା କରୁଛନ୍ତି, ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେବ। ଯଦି ସୂର୍ଯ୍ୟ ବୁଧ ଆପଣଙ୍କ ଜାତକରେ କଞ୍ଜକ୍ସନ୍ କରୁଛନ୍ତି, ଜାତକରେ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ, କେନ୍ଦ୍ର ସ୍ଥାନରେ କିମ୍ବା ତ୍ରିକୋଣ ସ୍ଥାନରେ କଞ୍ଜକ୍ସନ୍ କରୁଛନ୍ତି, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ରେ, ତାହେଲେ ବହୁତ ଭଲ ପଜିଟିଭ୍ ରହିବ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେବ। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ, ସ୍ୱାଭିମାନର କାରାଗ୍ରହ, ପୋଜିସନ୍ର କାରାଗ୍ରହ, ପ୍ରମୋସନ୍ର ମଧ୍ୟ କାରାଗ୍ରହ ଯଦି ଷ୍ଟ୍ରଙ୍ଗଲି ଆପଣଙ୍କ ରହୁଛନ୍ତି, ବୁଧ ସହିତ କଞ୍ଜକ୍ସନ୍ କରୁଛନ୍ତି, ବୁଧ କମ୍ୟୁନିକେସନ୍ର କାରାଗ୍ରହ, କ୍ରାପ୍ସିଂର କାରାଗ୍ରହ, କମ୍ପିଟେଟିଭ୍ ଏକ୍ଜାମ୍ରେ ଯାହା ବି ଆପଣ ସକ୍ସେସ୍ ପାଉଛନ୍ତି, ସେସବୁ ଜିନିଷର କାରାଗ୍ରହ ଯଦି କଞ୍ଜକ୍ସନ୍ କରୁଛି, ବହୁତ ଷ୍ଟ୍ରଙ୍ଗ୍ ରହିବେ ଆପଣ।
जहाँ भी आप टेक्निकाली करूँ जहाँ भी आप स्टेप नौकर आपंकर फ्यूचर पर सक्सेस पाइबे आप बहुत भल सर्विस पारे जहाँ भी आप सर्विस करेंगे टेक्निकाली स्ट्रंग रे कि विशेषकर देखा आप जतक जी सूर्य बुधर कंजक्शन नौ बुध अस्त न रहा दरकार जब बुध अस्त होती पढ़ापढ़ी आप मेजर हो पारे ना पढ़ापढ़ी जहाँ भी फोकस करा चाहते अधिक परिश्रम करा पड़ो आपन को कहीं बुध ग्राफसी काराग्रह मेमोरी काराग्रह जहाँ भी आप पढ़ुंट के मेमोरइज करते आप इंटरेस्ट रोचे इंटेलेक्चुअली केत स्ट्रंग अच्छा देखापी बुध को देखुं बुध जब अस्त रही तत्व नष्ट जहाँ भी आप पढ़ापढ़ी करुँच स्ट्रगल करके पड़ो किना कि नेगेटिव इश्यू स्टडी आपको क्रिएट हम यह सब जिनस देखुं जब सूर्य बुधर कंजक्शन अच्छी बुध आप पॉजिटिव अच्छी अस्त रोचे से परिस्थिति में विशेषकर आप प्रतिकार करूँ राइट हैंड लिटिल फिंगर गोटे पान्ना पिंधि पारे बहुत भल ग्राफसी बहुत भल मेमोरी जहाँ भी आप स्टेप ने जहाँ भी आप फ्यूचर में पढ़ापढ़ी में कनसेंट्रेट करने चाहिए करेंगे आप कहीं बुध बुद्धि काराग्रह ग्राफसी काराग्रह सेन्स अफ ह्यूमर को आपको दब जदि आप नेगेटिव रोचे तेल नेगेटिव रिचना किसी जिनस को मेमोरइज करवाई किसी ना कि डिसीजन नापी नेगेटिव इश्यू क्रिएट हे से आप प्रतिकार करूँ ग्रीन कलर को अधिका यूज करूँ जदि आप बुध हस्त अच्छी बहुत भल मेच्योर रही पारे जहाँ भी आप फोकस करा चाहते पढ़ापढ़ी जहाँ भी आप सक्सेस चाहते पारे आप सूर्य बुधर कंजक्शन रोचे सेम कंडीशन आपको जो रोच डी नाइन चार्ट्रे नवांश कुंडली नवांश कुंडली जो रोचे तेल आप जापारे आप कनफर्म हो पारे बुधादित्य आप जतक रोचे डी नाइन चार्ट्रे जहाँ भी आप चाहते सक्सेस जहाँ भी इच्छा रखुंत सक्सेस पारे आप सब जिन बहुत भाव देखते आप जतक जदि किसी राज्य क्रिएट होम्पिटेटिव एक्जाम आप चाहते प्रतिजोगिता परीक्षा आप सक्सेस चाहते तेल सक्सेस पारे आप किसी राज्य जब क्रिएट होती भाग्यर सपोर्ट आपन को मिल पार ठीक समय आपको सर्विस अचीव करें सर्विस क्राक करेंगे आप विशेषकर देखुं आपण को आपतिक भद्र महापुरुष जो को देखा बुध जदि स्ट्रंग अच्छी भद्र महापुरुष जो आप जतक क्रिएट हम लग्न फोर्थ हाउस सेवेन्थ हाउस टेन्थ हाउस बुध जदि मिथुन राशि कन्या राशि रोचे एवं पॉजिटिव प्लानेट्र इनफ्लुएंस रोचे शुभ ग्रह प्रभाव रोचे दृष्टि रोचे जमीक बृहस्पति शुक्र दृष्टि रोचे कि आस्पेक्ट रोचे कंजक्शन रोचे तले बहुत भल आप रे आपको जो रोचे भद्रजोग रे बुध आपको स्ट्रंग रतिजोगिता परीक्षा कंपिटेटिव एग्जाम सक्सेस पाइबा बहुत भल जोग रहुत भल सक्सेस पारे बुध जदि स्ट्रंग अच्छी मेच्योर रे आप पढ़ापढ़ी जहाँ भी चाहते एचिवमेंट पाइपर ठीक समय जड़े कलर जोड़ी कटक रू सहित कथा हेलो हेलो आज्ञा कहतु क्या विषय जानवे हाँ प्रणाम सर नमस्कार हाँ सर भाई का विषय रे जानिया को चाहूं जन्म तारीख भाई का जन्म तारीख हो जी 16 अप्रैल 1977 समय कौन तो समय सर सकाळ 8:30 to 35 भीतरे जन्म स्थान कौन तो नयागढ़ अच्छा कौन जाने चाहूं चंती भविष्य ठीक अच्छे आज्ञा हर सहित देखा लग्न वृष लग्न लग्नाधिपति शुक्र आप हरस्कोप इलेवेन्थ हाउस पोजिशन नौ चंद्र सहित कंजक्शन करुच्च शुक्र चंद्र कंजक्शन बहुत पॉजिटिव कंजक्शन मीन राशि आपको रोचे उत्तरा भाद्रपद नक्षत्र मीन राशि 26 बाइपार बृहस्पति आप जतक आप मून साइन लॉर्ड लग्न पोजिशन रखुचे बहुत अनिष्ट होती बहुत पॉजिटिव रोचान जहाँ भी चाहते अन्य को साय करने प्रत्येक समय करुँच प्रत्येक समय अन्य को साय कर किना कि स्टेप नौ बहुत भल डिसन नौचे लाइफ में शुक्र चंद्र बर्तमान चली शुक्र बर्तमान जातक लग्नाधिपति इलेवेन्थ हाउस पोजिशन नौ बकरी अवस्था बहुत समय किसी कि लेट ड्यूरेसन नौचे विलंब रोचे स्वास्थ्यगत प्रॉब्लम रोचे किना कि आसूसी नेगेट इश्यू विशेषकर आपको किसी ना कि थंडा रिलेटेड प्रॉब्लम आपको बॉडी पेन एवं सुगर संबंध
ରୋଗ ମଧ୍ୟ ଆସିପାରେ। ବର୍ତ୍ତମାନ ସମୟରେ ଶୁକ୍ରରେ ଚନ୍ଦ୍ରରେ ଶୁକ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆପଣଙ୍କୁ ଆସିବ। ଦେଖନ୍ତୁ ଆପଣଙ୍କୁ ବିଶେଷ କରି 5 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି, କାହିଁକିନା ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ଆପଣ 8th ହାଉସ୍ର ଲର୍ଡ ଲଗ୍ନ ପୋଷଣ ହେଉଛି, କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଲାଗିକି ରହିବ, ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ଲାଗିକି ରହିବ। ଯାହା ବି ଆପଣ ରହୁଛନ୍ତି ଅଧିକ ଅନେଷ୍ଟ ରହୁଛନ୍ତି, ଲୋକ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କରିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଉଛନ୍ତି। 6th ହାଉସ୍କୁ ଯଦି ଦେଖିବା, 6th ହାଉସ୍ର ଲର୍ଡ ଶୁକ୍ର ବକ୍ରି ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ କିଛି ନା କିଛି କ୍ରିଏଟ୍ ହେବ, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି ଫିନାନ୍ସକୁ ନେଇକି, ହେଲ୍ଥକୁ ନେଇକି, ଆପଣଙ୍କର ଜବ୍ କଣ୍ଡିସନକୁ ନେଇକି। କାହିଁକିନା 10th ହାଉସ୍ର ଲର୍ଡ ଶନି ମଧ୍ୟ ଆପଣଙ୍କ ହରୋସ୍କୋପ୍ରେ 3rd ହାଉସ୍ରେ ପୋଜିସନ୍ ହେଉଛି କର୍କଟ ରାଶିରେ, ସେଥିପାଇଁ ନେଗେଟିଭ୍ ରହୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ ଆପଣ, ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ମାନସିକ ସ୍ଥିତି ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ହ୍ୱାଇଟ୍ କଲର୍ ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ୱର ନାମକୁ ଜପ କରନ୍ତୁ, ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ଯାହା ବି ଆପଣଙ୍କ ଶତ୍ରୁ କ୍ରିଏଟ୍ ହେଉଛନ୍ତି, ଯାହା ବି ଆପଣଙ୍କ ନେଗେଟିଭ୍ ଇସ୍ୟୁ ଆସୁଛି ବହୁତ ଭଲ ରହିବ, ବହୁତ ଭଲ ମେଚ୍ୟୁର୍ ରହିବେ, ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ପାଇଁ, ଆପଣଙ୍କର କମ୍ପିଟିସନ୍ ପାଇଁ, କମ୍ପିଟିସନ୍ରେ ଓଭରକମ୍ କରିବା ପାଇଁ, କମ୍ପିଟିସନ୍ରେ ସକ୍ସେସ୍ ପାଇଁ କ'ଣ ହରୋସ୍କୋପ୍ରେ ଯୋଗ ରହୁଛି ଆଲୋଚନା କରୁଛନ୍ତି। 5th ହାଉସ୍ ଆପଣଙ୍କର କ୍ରାପ୍ସିଂ, ଆପଣଙ୍କର ମେମୋରି, ଯାହା ବି ପଢ଼ୁଛନ୍ତି ବୌଦ୍ଧିକ ସ୍ତରକୁ ଜଷ୍ଟିଫାଏ କରେ। 5th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ପଢ଼ିପାରିବେ, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ପ୍ରପର୍ଲି ଆପଣ ଡିସିସନ୍ ନେବେ, ଯାହା ବି ଡିସିସନ୍ ନେଉଛନ୍ତି ଷ୍ଟ୍ରଙ୍ଗ୍ଲି ରହିବ ଆପଣଙ୍କ ଡିସିସନ୍, ଏସବୁ ଜିନିଷକୁ ଦେଖୁଛନ୍ତି। 6th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ କମ୍ପିଟିସନ୍କୁ ଯିବା ପାଇଁ, କମ୍ପିଟିସନ୍ରେ ସକ୍ସେସ୍ ପାଇବା ପାଇଁ ବହୁତ ଭଲ କଳା ଆପଣଙ୍କ ପାଖରେ ରହିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବେ। ଆଜି ସମୟ ହୋଇଛି ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ, ଅନ୍ୟ କିଛି ବିଷୟ ଉପରେ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।